ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଖବର ଆରମ୍ଭ କରୁଛି। ପ୍ଲାଟିନମ୍ ଜୁବୁଲି ଉତ୍ସବକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, ଉତ୍କଳକୁ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିବାକୁ ଆହ୍ୱାନ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ଉତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠାରୁ 5 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ ଏକ ନିରନ୍ତର ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ସାମିଲ ହୋଇ ଉତ୍କଳ ବିଶ୍ୱବିଦ୍ୟାଳୟ ନିଜର ଶୈକ୍ଷିକ ଉତ୍କର୍ଷ ପ୍ରତିପାଦନ କରିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉତ୍କଳକୁ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ କରିବାକୁ ଆହ୍ୱାନ ଦେବା ସହ ଗୁଣାତ୍ମକ ମାନବ ସମ୍ବଳ ସୃଷ୍ଟି ଉପରେ ଗୁରୁତ୍ୱାରୋପ କରିଛନ୍ତି। ନୀତି ଆୟୋଗରେ ଉଠିଲା 5 5 5 ପ୍ରସଙ୍ଗ। ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା। ଓଡ଼ିଶା ଉଦାହରଣ ଦେଲା ନୀତି ଆୟୋଗ। ଶିକ୍ଷା ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କର ବିଭିନ୍ନ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ନୀତି ଆୟୋଗ। ପଞ୍ଚମ ପାଳିରେ କ୍ଷମତାକୁ ଆସିବା ପରେ ରାଜ୍ୟ ସରକାରଙ୍କର 5 କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ଦିଗରେ ସଫଳତା ହାସଲ କରିଛନ୍ତି। ବିଶେଷ କରି ଶିକ୍ଷା ବ୍ୟବସ୍ଥା ନେଇ ଏହି 5 ଅଧିକ ସଫଳ ହୋଇଥିବା କହିଛନ୍ତି ନୀତି ଆୟୋଗ। ସହରରେ ପାଣି ପିଇବା ଉପଯୋଗୀ ନୁହଁ ବୋଲି BIS ଦେଇଥିବା ରିପୋର୍ଟକୁ ଚ୍ୟାଲେଞ୍ଜ କରି 3000 ଜଳ ନମୁନା ପରୀକ୍ଷା କରିବ ଦିଲ୍ଲୀ ଜଳ ବୋର୍ଡ଼। ଶନିବାର ଦିନ ଦିଲ୍ଲୀ ଜଳ ବୋର୍ଡ଼ ଏକ ବଡ଼ ଅଭିଯାନ ଆରମ୍ଭ କରିଛି। ଦିଲ୍ଲୀରେ ବ୍ୟବହାର କରାଯାଉଥିବା ପାଣି ପିଇବା ଉପଯୋଗୀ ନୁହେଁ ବୋଲି BIS ରିପୋର୍ଟରେ କୁହାଯାଇଥିବା ପରେ ଦିଲ୍ଲୀ ଜଳ ବୋର୍ଡ଼ ଜଳ ନମୁନା ନେଇ ପରୀକ୍ଷା କରିବ ବୋଲି ସୂଚନା ମିଳିଛି। ପ୍ରାୟ 3000 ଜଳ ନମୁନା ପରୀକ୍ଷା କରାଯିବ ବୋଲି ଦିଲ୍ଲୀ ଜଳ ବୋର୍ଡ଼ ପକ୍ଷରୁ କୁହାଯାଇଛି। ଇତିହାସ ରଚିଲେ ଫୱାଦ ମିର୍ଜା। ଗତ 20 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଅଶ୍ୱାରୋହରେ ଅଲିମ୍ପିକ୍ ହାସଲ କଲା ଭାରତ। ଏସୀୟ କ୍ରୀଡ଼ାରେ 2 ପଦକ ଜିତିଥିବା ଅଶ୍ୱାରୋହୀ ଫୱାଦ ମିର୍ଜା ଯୋଗ୍ୟତା ପର୍ଯ୍ୟାୟରେ ଶ୍ରେଷ୍ଠ ସ୍ଥାନ ହାସଲ କରି 20 ବର୍ଷର ଅପେକ୍ଷାକୁ ଶେଷ କରିଛନ୍ତି। ମିର୍ଜା ଚଳିତ ମାସ ୟୁରୋପୀୟ ସ୍ତର ପ୍ରତିଯୋଗିତା ଶେଷ ହେବା ପରେ ଦକ୍ଷିଣ ପୂର୍ବ ଏସିଆ ଓସିଆନା ଗ୍ରୁପ୍ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ରିୟାଙ୍କ ଅଶ୍ୱାରୋହୀ ହୋଇପାରିଛନ୍ତି। ଏହି କ୍ଷେତ୍ରରେ ଅନ୍ତର୍ଜାତୀୟ ଅଶ୍ୱାରୋହୀ ମହାସଂଘ 2020 ଫେବୃଆରୀ 20ରେ ଘୋଷଣା କରିବ ବୋଲି ସୂଚନା ମିଳିଛି। ଅଜିତ ପାୱାରଙ୍କୁ NCP ବିଧାୟକ ଦଳ ନେତା ପଦରୁ ହଟେଇଲେ ଶରଦ ପାୱାର। ଦିଲ୍ଲୀପ ପାଟିଲ ନୂଆ ବିଧାୟକ ଦଳ ନେତା। NCP ମୁଖ୍ୟ ଶରଦ ପାୱାର ବିଦ୍ରୋହୀ ନେତା ଅଜିତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତାଙ୍କୁ NCP ବିଧାୟକ ଦଳ ନେତା ପଦରୁ ବରଖାସ୍ତ କରାଯାଇଛି। ତାଙ୍କ ସ୍ଥାନରେ ଦିଲ୍ଲୀପ ୱାଲସେ ପାଟିଲ ଦଳର ନୂଆ ବିଧାୟକ ନେତା ନିଯୁକ୍ତି ହୋଇଛନ୍ତି। ଅନ୍ୟପକ୍ଷରେ ସକାଳେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିବା କେତେକ ବିଦ୍ରୋହୀ ବିଧାୟକ ଶରଦ ପାୱାରଙ୍କ ପ୍ରତି ନିଜର ଆନୁଗତ୍ୟ ପ୍ରକାଶ କରିଛନ୍ତି। କର୍ତ୍ତାରପୁର କରିଡର ଖୋଲିବା ପଛରେ ପାକିସ୍ତାନର ଏକ ବଡ଼ ଷଡ଼ଯନ୍ତ୍ର ରହିଛି, ପାକ୍ ଅଧିକୃତ କାଶ୍ମୀର ନେତା। କର୍ତ୍ତାରପୁର କରିଡର ଖୋଲିବା ପଛରେ ପାକ୍ ସରକାର ଓ ସେନାର ଏକ ବଡ଼ ଷଡ଼ଯନ୍ତ୍ର ରହିଛି ବୋଲି କହିଛନ୍ତି ପାକ୍ ଅଧିକୃତ କାଶ୍ମୀରର ସାମାଜିକ କର୍ମୀ ଅମଜାଦ ମିର୍ଜା। ସ୍କଟଲାଣ୍ଡର ଗ୍ଲାସ୍ଗୋଠାରେ ନିର୍ବାସିତ ଜୀବନ ବିତାଉଥିବା ମିର୍ଜା କହିଛନ୍ତି ଯେ କାଶ୍ମୀର ପ୍ରସଙ୍ଗରେ ଅପଦସ୍ଥ ହେବା ପରେ ପାକିସ୍ତାନ ସେନା ଭାରତରେ ଆଉ ଏକ ସ୍ଥାନରେ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛି। ପାକିସ୍ତାନ ସୀମାରେ ଥିବା ପଞ୍ଜାବରେ ପୁଣି ଥରେ ଖଲିସ୍ତାନ ପ୍ରସଙ୍ଗକୁ ପ୍ରୋତ୍ସାହିତ କରୁଛି ପାକିସ୍ତାନ ସେନା ଓ ISI। ରାହୁଲଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ କରିବା ପାଇଁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦାବିରେ ହୋଇଥିବା ମାମଲା ଖାରଜ। କଂଗ୍ରେସ ସାଂସଦ ତଥା ପୂର୍ବତନ ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ କରିବା ପାଇଁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦିଆଯାଉ ବୋଲି ଜଣେ ଆବେଦନକାରୀ କରିଥିବା ଆବେଦନକୁ ଦିଲ୍ଲୀର ସ୍ୱତନ୍ତ୍ର ଅଦାଲତ ଖନିବାର ଖାରଜ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ରାହୁଲ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା କାରଣରୁ ତାଙ୍କ ନାମରେ ଦେଶଦ୍ରୋହ ମାମଲା ରୁଜୁ କରିବା ପାଇଁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେବାକୁ ହୋଇଥିଲା ଆବେଦନ। ଓକିଲ ଯୋଗେନ୍ଦର ତୁଲି ଏହି ଅଭିଯୋଗ ଆଣିଥିଲେ। ମହାରାଷ୍ଟ୍ର ରାଜ୍ୟପାଳଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟ କଲେ NCP, ଶିବସେନା ଓ କଂଗ୍ରେସ। ମହାରାଷ୍ଟ୍ରରେ ଅତି ନାଟକୀୟ ଶୈଳୀରେ ଘଟଣାକ୍ରମ ବଦଳୁଛି। ସକାଳେ ଅଜିତ ପାୱାରଙ୍କ ସହିତ ଯାଇଥିବା 9 NCP ବିଧାୟକଙ୍କ ମଧ୍ୟରୁ 4 ଆଜି ସନ୍ଧ୍ୟାରେ ଶରଦ ପାୱାରଙ୍କ ନିକଟକୁ ଫେରି ଆସିଛନ୍ତି, ତାଙ୍କ ପ୍ରତି ନିଜର ଆନୁଗତ୍ୟ ପ୍ରକଟ କରିଛନ୍ତି। ଏମାନେ ହେଉଛନ୍ତି ଦିଲ୍ଲୀପ ବାଙ୍କର, ସୁନୀଲ ସେଲକେ, ସୁନୀଲ ଭୂଷାରା ଓ ସଞ୍ଜୟ ଭାନ୍ସଡ଼େ। ଏମ୍ସରେ ମହଙ୍ଗା ହେବ MBBS ପାଠ୍ୟକ୍ରମ। ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ 50,000-70,000 ଫି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଫି ବୃଦ୍ଧିକୁ କେନ୍ଦ୍ର କରି ସୃଷ୍ଟି ହୋଇଥିବା ଛାତ୍ର ଅଶାନ୍ତିକୁ ଦୂର କରିବାକୁ
ସରକାର ଅଦ୍ୟାବଧି ସମର୍ଥ ହୋଇନଥିଲା ବେଳେ ଏବେ ନୂଆଦିଲ୍ଲୀ ସମେତ ଦେଶର ଅନ୍ୟ ସମସ୍ତ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ଫି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇ ସମୀକ୍ଷା ଆରମ୍ଭ କରିଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ଏମ୍ସରେ MBBS ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ଖୁବ୍ କମ୍ ପରିମାଣର ଫି ଦେବାକୁ ପଡ଼ୁଥିଲା। ଏମ୍ସରେ ପୁରା MBBS ପାଠ୍ୟକ୍ରମ ଶେଷ କରିବା ପାଇଁ ଟ୍ୟୁସନ୍ ଫି, ହଷ୍ଟେଲ ଫି ଆଦି ବାବଦରେ ଜଣେ ଛାତ୍ରକୁ ମାତ୍ର 6,000 ଫି ଦେବାକୁ ପଡ଼ୁଥିଲା। କିନ୍ତୁ ଏବେ କେନ୍ଦ୍ର ସରକାର, ମାନବ ସମ୍ବଳ ମନ୍ତ୍ରଣାଳୟ ଏମ୍ସରେ MBBS ପାଠ୍ୟକ୍ରମ ଫି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇ ସମୀକ୍ଷା ଆରମ୍ଭ କରିଦେଇଛନ୍ତି। ଫ୍ଲାଏଓଭରରୁ ତଳକୁ ଖସି ପଡ଼ିଲା କାର୍, ଚାପି ହୋଇ ତଳେ ଛିଡ଼ା ହୋଇଥିବା ମହିଳା ମୃତ, 2 ଆହତ। ହାଇଦ୍ରାବାଦର ଗାଛିୱାଲ ସ୍ଥିତ ଇନଫର୍ମେସନ୍ ଟେକ୍ନୋଲୋଜି କରିଅର ନିକଟରେ ଫ୍ଲାଏଓଭର ଉପରୁ ଶନିବାର ଏକ କାର୍ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିବାରୁ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ପିଙ୍କ ବଲ୍ ଟେଷ୍ଟ ଦ୍ୱିତୀୟ ଦିନରେ ଖେଳ ଶେଷ ସୁଦ୍ଧା ବିଜୟଠାରୁ 4 ଦୂରରେ ଭାରତ। ଭାରତରେ ଆୟୋଜିତ ପ୍ରଥମ ପିଙ୍କ ବଲ୍ ଟେଷ୍ଟର ଦ୍ୱିତୀୟ ଦିନ ଶନିବାର ଖେଳ ଶେଷ ସୁଦ୍ଧା ବାଂଲାଦେଶ ବିପକ୍ଷରେ ଭାରତ ବିଜୟଠାରୁ 4 ଦୂରରେ ଅଛି। ବିରାଟ କୋହଲିଙ୍କ ଟିମ୍ 9 ୱିକେଟ୍ ହରାଇ 347 ରନ୍ କରିବା ପରେ ପ୍ରଥମ ପାଳି ଘୋଷଣା କରିଥିଲା। ପ୍ରଥମ ପାଳି ଆଧାରରେ ଭାରତଠାରୁ ବାଂଲାଦେଶ 241 ରନ୍ରେ ପଛୁଆ ଥିଲା। ଦ୍ୱିତୀୟ ଦିନରେ ଖେଳ ଶେଷ ବେଳକୁ ବାଂଲାଦେଶ ତୃତୀୟ ପାଳିରେ 6 ୱିକେଟ୍ ହରାଇ 152 ରନ୍ ସଂଗ୍ରହ କରିଛି, ଫଳରେ ବାଂଲାଦେଶ 99 ରନ୍ ପଛରେ ଅଛି। ଦ୍ୱିତୀୟ ପାଳିରେ ଇଶାନ୍ତ ଶର୍ମା 4 ୱିକେଟ୍ ନେଇଥିଲା ବେଳେ ଉମେଶ ଯାଦବ 2 ୱିକେଟ୍ ନେଇଛନ୍ତି। ଅଷ୍ଟ୍ରେଲିଆରେ ଦିବାରାତ୍ର ଟେଷ୍ଟ ଖେଳିବାକୁ ସର୍ତ୍ତ ରଖିଲେ କୋହଲି। ଭାରତୀୟ ଅଧିନାୟକ ବିରାଟ କୋହଲି ଆସନ୍ତା ବର୍ଷ ଅଷ୍ଟ୍ରେଲିଆରେ ଦିବାରାତ୍ର ଫର୍ମାଟରେ ଟେଷ୍ଟ ଖେଳିବାକୁ ପ୍ରସ୍ତୁତ, କିନ୍ତୁ ଏଥିରେ ସର୍ତ୍ତ ରହିଛି ଯେ ଦଳକୁ ଗୋଟିଏ ଅଭ୍ୟାସ ମ୍ୟାଚ୍ ଖେଳିବାକୁ ଦିଆଯାଉ। ଭାରତୀୟ କ୍ରିକେଟ୍ ଦଳ 2017-18 ଅଷ୍ଟ୍ରେଲିଆ ଗସ୍ତରେ ଦିବାରାତ୍ର ଟେଷ୍ଟ ଖେଳିବାକୁ ମନା କରିଦେଇଥିଲା। ସମ୍ପ୍ରତି ଶୁକ୍ରବାରଠୁ ଭାରତୀୟ ଦଳ ବାଂଲାଦେଶ ବିପକ୍ଷରେ କୋଲକାତାର ଇଡେନ୍ ଗାର୍ଡେନ୍ରେ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ଖେଳିବ। ଅଡୁଆରେ BCCI ଭାରତ ୱେଷ୍ଟଇଣ୍ଡିଜ୍ କ୍ରିକେଟ୍ ମ୍ୟାଚ୍ ଲାଗି ସୁରକ୍ଷା ଦେବ ନାହିଁ ମୁମ୍ବାଇ ପୋଲିସ। ଡିସେମ୍ବର ମାସରେ ୱେଷ୍ଟଇଣ୍ଡିଜ୍ କ୍ରିକେଟ୍ ଦଳ ଭାରତ ଗସ୍ତରେ ଆସୁଛି। ଏହି ଗସ୍ତରେ ଇଣ୍ଡିଜ୍ ଭାରତ ବିପକ୍ଷରେ 3 T20 ଓ 3 ଦିନିକିଆ ମ୍ୟାଚ୍ ଖେଳିବ। 3 ମ୍ୟାଚ୍ ବିଶିଷ୍ଟ T20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ମୁମ୍ବାଇରେ ୱାଖେଣ୍ଡା ଷ୍ଟାଡିୟମ୍ରେ ଖେଳାଯିବ। ମାତ୍ର ଏହା ପୂର୍ବରୁ BCICIରେ ଅଡ଼ୁଆ ପଡ଼ିବାକୁ ଯାଉଛି, କାରଣ ମୁମ୍ବାଇ ପୋଲିସ ଡିସେମ୍ବର 6 ହେବାକୁ ଥିବା T20 ମ୍ୟାଚ୍ରେ ସୁରକ୍ଷା ଦେଇପାରିବ ନାହିଁ ବୋଲି କହିଛି। ପୋଲିସ ମୁମ୍ବାଇ କ୍ରିକେଟ୍ ଆସୋସିଏସନ୍କୁ କହିଛି ଯେ ସେହିଦିନ ବାବା ସାହେବ ଆମ୍ବେଦକର ପରିନିର୍ବାଣ ଦିବସ। ସେହିଦିନ ମୁମ୍ବାଇରେ ଅନେକ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ ଏବଂ ପୋଲିସ ଉକ୍ତ କାର୍ଯ୍ୟକ୍ରମଗୁଡ଼ିକରେ ବ୍ୟସ୍ତ ରହେ। ବଢ଼ୁଛି ପିଆଜ ଦର, ଭୁବନେଶ୍ୱରରେ 80 ଟଙ୍କା, କଟକରେ 100, ଗ୍ରାହକ ଛାନିଆ। ସାରା ରାଜ୍ୟରେ ପିଆଜ ଦର ବୃଦ୍ଧି ହୋଇଛି। ଭୁବନେଶ୍ୱରର ଖୁଚୁରା ଦୋକାନରେ ପିଆଜ କିଲୋ ପିଛା 80 ଟଙ୍କା ଛୁଇଁଥିଲା ବେଳେ ଆଗକୁ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି, କାରଣ ଶନିବାର କଟକରେ ଛତ୍ରବଜାରରେ ଖୁଚୁରା ଦୋକାନକୁ 100 ଟଙ୍କାରେ ବିକ୍ରି ହେଉଛି। ମାତ୍ର 24 ଘଣ୍ଟା ମଧ୍ୟରେ କଟକରେ ପିଆଜ ଦର କିଲୋ ପିଛା 100 ଟଙ୍କାରେ ପହଞ୍ଚିଛି। ପିଆଜ କିଲୋ ପିଛା ଶୁକ୍ରବାର କଟକରେ ଛତ୍ରବଜାରରେ 80 ଟଙ୍କା ଥିଲା, ଆଜି କିଲୋ ପିଛା ହଠାତ୍ 20 ଟଙ୍କା ବଢ଼ିଯିବା ଫଳରେ ଗ୍ରାହକ ଛାନିଆ ହୋଇଯାଇଛନ୍ତି, କିନ୍ତୁ ଗ୍ରାହକ ଭବିଷ୍ୟତ ଦରକୁ ନେଇ ଚିନ୍ତିତ ଅଛନ୍ତି। ଏହା ସହିତ ଆଜିର ଖବରକୁ ଏଠାରେ ରଖୁଛି। ନମସ୍କାର।